ନମସ୍କାର, ରୋଜିର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ଟାଇପ୍ର ସିଙ୍ଗଡ଼ା, ଯାହାର ନାଁ ହେଉଛି ଅଟାରେ ତିଆରି ଭେଜିଟେବୁଲ୍ ସିଙ୍ଗଡ଼ା, ଯାହାର ଟେଷ୍ଟ ପୁରା ମାର୍କେଟ ଭଳି। ଆଉ ଏହାକୁ ବନେଇବା ବହୁତ ସହଜ। ଘରେ ଥିବା ଜିନିଷରେ ହିଁ ଆମେ ଏହାକୁ ବନେଇ ପାରିବା। ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ 2 ଗିନା ଅଟା ନେବା ଗୋଟେ ଜାଗାରେ, ଆଉ ସେଇଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା, ଆଉ ସେଇଥିରେ ଆମେ ଅଳ୍ପ କିଛି ଜୁଆଣି ପକାଇବା ଫ୍ଲେଭର୍ ପାଇଁ। ଆଉ ଯେଉଁ ଗିନାରେ ମୁଁ ଅଟା ମାପ କରିଥିଲି, ସେଇଥିରେ ଅଧ ଗିନାରୁ କମ୍ ତେଲ ମୁଁ ଦେଇକି ଖାସ୍ତା କରିବା ପାଇଁ। ଦେଖନ୍ତୁ, ଏବେ ମୁଠା କଲେ ଯେମିତି ମୁଠା ହେଇଯାଉଛି, ଏଇଭଳି ଭାବରେ ଆମକୁ ଖାସ୍ତା କରିବା ପାଇଁ ପଡ଼ିବ ଅଟାକୁ। ଏବେ ଆମେ ସେଥିରେ ଅଳ୍ପ କିଛି କିଛି ପାଣି ଦେଇକି ତାକୁ ଚକଟିବା। ଟିକେ ଟାଣ ଶକ୍ତ କରି ଚକଟିବା, ଅଧିକା ନରମ କରିବାନି, କାରଣ ତାକୁ କିଛି ସମୟ ରଖିଦେଲା ପରେ ସେ ଆପେ ଆପେ ଟିକେ ନରମ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। ଅଧିକ ପାଣି ଦେଇକି ଚକଟିଲେ ଅଟାଟି ପାଣିଆ ହେଇଯିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ, ଏବେ ଅଟାଟି ଚକଟି ହେଇଯାଇଛି। ଟିକେ ଶକ୍ତ ଅଟା ଚକଟା ହେଇଛି। ଏଇଭଳି ଦେଖିବେ, ଟିକେ ଟାଣ ଟାଣ ଲାଗୁଛି। ଏବେ ଆମେ ୟାକୁ ଘୋଡ଼େଇକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ସିଙ୍ଗଡ଼ାର ପୁର ପାଇଁ ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟେ ଗାଜର, 2ଟି ବଡ଼ ପିଆଜ, କିଛି ଗ୍ରୀନ୍ ମଟର ନେଇଛି। ତା ସହିତ ମୁଁ ପିଆଜ ସଣ୍ଡା ନେଇଛି, ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ 4-5ଟି ରସୁଣ ମଧ୍ୟ କାଟି ନେଇଛି। ଏବେ ଆମେ ସବୁ ପରିବାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଥିରେ ଆମେ 1 ଚାମଚ ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଆପଣମାନେ ଚାହିଁଲେ ଏଠି ଚାଟ୍ ମସଲା ମଧ୍ୟ ନେଇପାରିବେ। ଏବେ ଆମେ ସବୁକୁ ମିଶାଇ ଦେବା ଭଲ ଭାବରେ ହାତରେ। ଏବେ ପୁର ପ୍ରସ୍ତୁତ ହେଇସାରିଛି। ଅଧଘଣ୍ଟେ ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ ଅଟାକୁ ଚେକ୍ କରୁଛି। ଅଟା ପୁରା ନରମ ହେଇଯାଇଛି। ଆଉ ଟିକେ ଭଲ ଭାବରେ ଚକଟି ନେବା ତାକୁ, ଆଉ ଛୋଟ ଛୋଟ ଗୁଳା କରିଦେବା। ଯେମିତି ରୁଟି ବନେଇବା ପାଇଁ ଗୁଳା କରୁଛନ୍ତି, ତାଠୁ ଟିକେ ଛୋଟ ଗୁଳା ହେବ। ଏବେ ଆମେ କିଛି ତେଲ ନେଇକି ବେଲନା ପେଡ଼ିରେ ତାକୁ ଭଲ ଭାବରେ ବେଲିବା। ଲମ୍ବା କରିକି ଟିକେ ବେଲିବା, ଯେମିତି ସେ 2 ଭାଗ ହେଇପାରିବ। ଲମ୍ବାରେ ବେଲିଲା ପରେ ଆମେ ତାକୁ ମଝିରୁ କାଟିଦେବା। ଏବେ 2 ପିସ୍ ହେଇଗଲା। ସବୁ ଅଟାର ଚାରିପଟରେ ଆମେ ଅଳ୍ପ ଅଳ୍ପ ପାଣି ଲଗାଇଦେବା। ପାଣି ଦେଲେ ସେଟା ଭଲ ଫୋଲ୍ଡ ହେଲା ପରେ ଆଉ ଫିଟି ନଥାଏ। ଆମେ ଗୋଟେ ସାଇଡ଼କୁ ନେବା। ଏବେ ଦେଖନ୍ତୁ, ମୁଁ ଯେମିତି ଯୋଡ଼ୁଛି, ଏମିତି 2 ପଟକୁ ଧରିକି ପାନ ପତ୍ର ଯେମିତି ଖିଲ କରନ୍ତି, ସେମିତି କରିକି ପ୍ରଥମେ ଯୋଡ଼ି ନେବା। ଏବେ ଆମେ ସେଇଥିରେ ପୁର ଦେବା, ସେ ପରିବା ପୁରକୁ ଦେବା। ଟିକେ ଫାଙ୍କା ରଖିକି ଦେଇଥିବା। ଏବେ ଆମେ 2 ପଟରୁ ଯୋଡ଼ି ଦେବା। ଯୋଡ଼ିକି ଭଲ ଭାବରେ ଚାପି ଦେଲେ ଯେମିତି ସେ ଠିକ୍ରେ ରହିବ। ଏମିତି ମୁଁ ସବୁ ସିଙ୍ଗଡ଼ା ଏବେ ତିଆରି କରିଦେଇଛି। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇକି ତେଲ ଗରମ କରିବା। ତେଲ ଏବେ ଗରମ ହେଇଯାଇଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଥିଲି, ଏବେ ସିମ୍ କରିଦେବି। ସିମ୍ କଲା ପରେ ମୁଁ ସିଙ୍ଗଡ଼ା ପକାଉଛି। ଗୋଟେ ଭାରିରେ ଆମେ ପାଖାପାଖି 6-7ଟି ସିଙ୍ଗଡ଼ା ନେଇପାରିବା। ଏଠି ମୁଁ 7ଟି ସିଙ୍ଗଡ଼ା ନେଇଛି ପ୍ରଥମ ଥର। ତେଲକୁ ଅତ୍ୟଧିକ ଗରମ କରିବେନି। ତେଲ ଅଧିକ ଗରମ ହେଲେ ସିଙ୍ଗଡ଼ା ନରମ ହେଇଯାଏ। ତେଣୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ ତାକୁ 2 ପଟୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଗୋଟେ ପଟ ଏବେ ଟିକେ ଟିକେ ହେଇଯାଇଛି। ଏବେ ମୁଁ ତାକୁ ଉଲଟେଇ ଦେଉଛି। ଦେଖିପାରୁଥିବେ, ମାର୍କେଟର ସିଙ୍ଗଡ଼ା ପରି କେତେ ସୁନ୍ଦର ଦିଶୁଛି, ଆଉ ଭଲ ଖାସ୍ତା ବି ହେଇଛି। ସିଙ୍ଗଡ଼ାକୁ ଛାଣିଲା ବେଳେ ଆମକୁ ଟିକେ ଧୈର୍ଯ୍ୟର ସହିତ ଛାଣିବା ପାଇଁ ପଡ଼ିବ, କାରଣ ଟିକେ ସମୟ ଲାଗିଥାଏ, ଯେହେତୁ ଲୋ ଫ୍ଲେମ୍ରେ ତିଆରି ହେଉଛି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିବ ଗୋଟେ ଭାରି ସିଙ୍ଗଡ଼ା ହେବା ପାଇଁ। ଦେଖନ୍ତୁ, ଦୁଇ ପଟୁ ଓଲଟେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଙ୍ଗଡ଼ା ଏବେ ତିଆରି ହେଇଯାଇଛି। ଆଉ ଏହାର ଟେଷ୍ଟ ପୁରା ବଜାର ପରି, ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ଖାସ୍ତା ବି ରହିବ, ନରମ ହେବନି। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।